ପର୍ଯ୍ୟଟନ ଋତୁ ଆରମ୍ଭ ହେଉ ହେଉ କେନ୍ଦୁଝର ଜିଲ୍ଲା ସାନଘାଗରାରେ ଦେଖାଯାଇଛି ପ୍ରବଳ ଭିଡ଼। ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼, ଖଣି ଖାଦାନ ଓ ପ୍ରାକୃତିକ ଶୋଭାରେ କେନ୍ଦୁଝର ଜିଲ୍ଲା ପରିପୂର୍ଣ୍ଣ। କୋଭିଡ୍ କଟକଣା ଯୋଗୁଁ 2 ବର୍ଷ ହେଲା ଶୀତଦିନରେ ପର୍ଯ୍ୟଟକଙ୍କୁ ବୁଲିବା ପାଇଁ କଟକଣା ଲାଗୁ କରାଯାଇଥିଲା। ଏବେ ସରକାର ସାମାନ୍ୟ କୋହଳ କରିଥିବାରୁ କେନ୍ଦୁଝର ଜିଲ୍ଲା ସାନଘାଗରା ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। କୋଲକାତା ମୁମ୍ବାଇ 49 ନମ୍ବର ଜାତୀୟ ରାଜପଥରେ କେନ୍ଦୁଝର ମୁଖ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ସାନଘାଗରା ଜଳପ୍ରପାତ ଓ ପ୍ରକୃତି ନିବାସ ଅବସ୍ଥିତ। କଲିକତା, ଟାଟା ସମ୍ବଲପୁର, ରାଉରକେଲାଠାରୁ ନେଇ ସାରା ଭାରତ ବର୍ଷରୁ ପର୍ଯ୍ୟଟକଙ୍କ ସୁଅ ଏଠାକୁ ଛୁଟିଥାଏ। ଏଠାରେ ଦୋଳି, ବୋଟିଂର ସୁବିଧା ଥିବାରୁ ପର୍ଯ୍ୟଟକ ପର୍ଯ୍ୟାପ୍ତ ପରିମାଣରେ ପର୍ଯ୍ୟଟକ ଆସୁଛନ୍ତି ପ୍ରକୃତିର ଗନ୍ତାଘରକୁ ଉପଭୋଗ କରିବା ପାଇଁ। ଭୋଜିଭାତ ସହିତ ନାଚ ଗୀତରେ ମଜି ରହୁଛନ୍ତି ପର୍ଯ୍ୟଟକ। ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।